କିଛି ଭଲ ଲାଗୁନି। ମୋଟି କଣ କହିଲୁ ତୁ ମତେ? ମୋଟି କହିଲି ମୋଟି। ବହୁତ ସାହସ ବଢି ଯାଇଛି ତୋର। ଦିଦିକୁ ମୋଟି କହୁଛୁ? ଠିକ ହେଇଛି। ଗଲୁ ଏଠୁ। ତୋର ବହୁତ ସାହସ ବଢି ଯାଇଛି। ବୋଉକୁ ଡାକିବି। କଣ ହେଇଛି ରେ? ନା ବୋଉକୁ ଡାକିନି। ପଡିଗଲି। ମୁଁ ତୋ ପାଖରେ କ୍ଷମା ମାଗୁଛି। ହଁ ଏଥର ତ କ୍ଷମା ମାଗିବୁ। ବୋଉ ହାତରେ ମାଡ ଖାଇଲେ କ୍ଷମା ମାଗିବୁନି। ଶଳା ଘୁଷୁରୀ। କଣ କହିଲୁ ତୋର ଏତେ ବଡ ସାହସ? ତୁ ପୁଣି ମାଇଲୁ ମତେ। ଠିକ ହେଇଛି ବାଡେଇଛି। ତୁ ମତେ ଘୁଷୁରୀ କହିବୁ କଣ ପାଇଁ? ମୁଁ ତ ସହ କଥା ହେବିନି। ମୁଁ ଯାଉଛି। ମୋ ସାନ ଭାଇଟା ରାଗି ଯାଇଛି। ହଉ ମୁଁ ତତେ ମ୍ୟାଗି ଖୁଆଉଛି। ଏ ଭାଇ ଏଇଟା କଣ ରେ? ମୁଁ ବି ତ ବୁଝିପାରୁନି। ଡେଇଁକି ତ ଇଆଡକୁ ପଳେଇଲା। ତୁ କିଏ ରେ ତୁ? ପୁଣି ଡେଇଁଲା। ଧେତ୍ ବାଳ। ପୁଣି ଗାଳି ବି ଦଉଛି। ପଳେଇଲା। ଜୀବନରେ ବେଙ୍ଗ ଦେଖିନୁ ନା କଣ? ଇରେ ଶଳା କଥା ବି କହୁଛି। ଏଇ ତୁମେ କଥା କହୁଛ କିପରି? ମୋ ମୁହଁ ବାଟେ। ଧେତ୍। ତୁମେ ପଳେଇ ଯାଉନି। ତୁମେ ରାଗି ଯାଉଛ କଣ ପାଇଁ? ଆମେ ତ ତୁମର ସାଙ୍ଗ ଭଳିଆ। ଦେଖେ ତୁମ ଦେହରେ କି ଗନ୍ଧ। ଆରେ ଏ କାହା ହାବୁଡରେ ପଡିଛି ରାତି ସମୟରେ? ଭଗବାନ। ମୋ ପଛରେ କି? ପଛରେ ତ ବୋପାରେ। ମୋ ବୋପା ନା ଧରିଲି। କଣ କରିବି? ଶଳାକୁ ମାରିବି ଚାପୁଡା। ଶୁଣନ୍ତୁ ଆପଣ ନା ଅଧିକା ଟିକେ କଥା କହୁଛନ୍ତି ଏଥର। ବୁଝିଲେ ତ? ରାତି ସମୟରେ ଦିଟା ବିଲେଇ ଆସି ଗୋଟେ ବେଙ୍ଗ ପଛରେ ଲାଗିଛି। ଯା ଶୋଇବୁ ଯା। ହଁ ଭାଇ ଏଇଟା କିନ୍ତୁ ଠିକ କଥା। ଚାଲ ଆମେ ଦି ଜଣ ଶୋଇପଡେ।